ଆଜିର ଏହି ଭିଡ଼ିଓଟି ହେଉଛି ଓଡ଼ିଶାର ସେହି ମହିଳାମାନଙ୍କ ବିଷୟରେ ଯେଉଁମାନେ ଆମ ଓଡ଼ିଶା ପରି ରାଜ୍ୟକୁ ଗର୍ବର ସହିତ ସୁନାମରେ ଓଡ଼ିଶାକୁ ପରିଚିତ କରାଇଛନ୍ତି। ସେମାନଙ୍କ ବିଷୟରେ ଆଜି ଚର୍ଚ୍ଚା କରିବା। ତ ଚାଲନ୍ତୁ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ପୁରା ଦେଖିବେ ଏବଂ ଲାଇକ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଓଡ଼ିଶାର ସର୍ବପ୍ରଥମ ମହିଳା ଓକିଲଙ୍କ ନାମ ହେଉଛି ସୁଧାଂଶୁ ବାଳା ହାଜରା। ଏ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପାଳିତା ଝିଅ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ନନ୍ଦିନୀ ଶତପଥୀ। ଏ ସେହି ଟାଇମ୍ରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଅଧ୍ୟକ୍ଷ ଥିଲେ। ଓଡ଼ିଶାର ପ୍ରଥମ ମହିଳା ପାଇଲଟ ହେଉଛନ୍ତି ଗିରିବାଳା ମହାନ୍ତି। ଓଡ଼ିଶାର ପ୍ରଥମ ମହିଳା ଏମ୍ଏଲ୍ଏ ହେଉଛନ୍ତି ସାରଳା ଦେବୀ। ଓଡ଼ିଶାର ପ୍ରଥମ ମହିଳା ଯିଏକି ହିନ୍ଦୀ ଚଳଚ୍ଚିତ୍ରରେ କାମ କରିଥିଲେ ସେ ହେଉଛନ୍ତି ଡଲି ଜେନା। ତାଙ୍କର ପ୍ରକୃତ ନାମ ହେଉଛି ବିଜୟା ଜେନା। ଥ୍ୟାଙ୍କ୍ସ ଫର୍ ୱାଚିଂ ଦିସ୍ ଭିଡ଼ିଓ।